ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ 2024 ମସିହାର ଉପଶାସ୍ତ୍ରୀ ନିୟମିତ ପରୀକ୍ଷା ଓ ପୂର୍ବ ନିୟମିତ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ମୋଟ ଓଡ଼ିଶାର 22 ଜିଲ୍ଲାରେ ଥିବା ସର୍ବମୋଟ 166ଟି ସଂସ୍କୃତ ମହାବିଦ୍ୟାଳୟର ପରୀକ୍ଷାର୍ଥୀ 126ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ମୋଟ 7540 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 6764 ଜଣ କୃତକାର୍ଯ୍ୟ ହୋଇଛନ୍ତି। ମୋଟ ପାସ୍ ହାର ଶତକଡ଼ା 89.83 ରହିଛି। ପ୍ରଥମ ଶ୍ରେଣୀରେ 1990 ଜଣ, ଦ୍ୱିତୀୟ ଶ୍ରେଣୀରେ 4016 ଜଣ, ତୃତୀୟ ଶ୍ରେଣୀରେ 680 ଜଣ ଏବଂ କମ୍ପାର୍ଟମେଣ୍ଟାଲରେ 78 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଅନ୍ୟାନ୍ୟ କାରଣବଶତଃ ମୋଟ 7 ଜଣ ଓ ଅସାଧୁ ଉପାୟ ଅବଲମ୍ବନ କରିଥିବା ଯୋଗୁଁ ମୋଟ 4 ଜଣଙ୍କର ପରୀକ୍ଷା ଫଳ ସ୍ଥଗିତ ରଖାଯାଇଛି ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବସନ୍ତ କୁମାର ମିଶ୍ର ଜଣାଇଛନ୍ତି। ମୁଁ ଡକ୍ଟର ବସନ୍ତ କୁମାର ମିଶ୍ର, ପରୀକ୍ଷା ନିୟନ୍ତ୍ରକ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ସାର୍, କୁହନ୍ତୁ, କ'ଣ ଆଜି ଆପଣଙ୍କର ହେଲା? ଆଜି 2024 ମସିହାର ଉପଶାସ୍ତ୍ରୀ ବା +2 ଆମେ ଯାହାକୁ କହୁଛୁ, ତାହାର ପରୀକ୍ଷା ଫଳ ପ୍ରକାଶିତ ହେଲା। ଏଥିରେ ଓଡ଼ିଶାର 22ଟି ଜିଲ୍ଲାରେ ଆମର ସଂସ୍କୃତ ମହାବିଦ୍ୟାଳୟ ରହିଛି। 166ଟି ସଂସ୍କୃତ ମହାବିଦ୍ୟାଳୟର ପିଲାମାନେ ପରୀକ୍ଷା ଦେଇଥିଲେ। 122ଟି, 126ଟି ପରୀକ୍ଷା କେନ୍ଦ୍ର ଆମର ପରୀକ୍ଷା ହେଇଥିଲା। ଏଥିରୁ ସମୁଦାୟ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା 7540। ପାସ୍ କରିଛନ୍ତି 6764 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ମୋଟ ପାସ୍ ହାର ଶତକଡ଼ା 89.83 ରହିଛି। ପ୍ରଥମ ଶ୍ରେଣୀରେ 1990 ଜଣ, ଦ୍ୱିତୀୟ ଶ୍ରେଣୀରେ 4016 ଜଣ ଓ ତୃତୀୟ ଶ୍ରେଣୀରେ 680 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ କମ୍ପାର୍ଟମେଣ୍ଟାଲରେ 78 ଜଣ କୃତକାର୍ଯ୍ୟ ହୋଇଛି। କାରଣବଶତଃ 7 ଜଣ ପିଲାଙ୍କ ରେଜଲ୍ଟ ୱିଥହେଲ୍ଡ ଅଛି ଏବଂ 4 ଜଣ ପିଲା ମାଲପ୍ରାକ୍ଟିସରେ ବୁକ୍ ହୋଇଥିବାରୁ ସେମାନଙ୍କର ରେଜଲ୍ଟ ରଦ୍ଦ କରାଯାଇ ଉତ୍ତର ସହିତ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ସେମାନଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି ଏବଂ ସେମାନେ ଆହୁରି ମନୋଯୋଗ ପୂର୍ବକ ଅନୁଧ୍ୟାନ କରନ୍ତୁ ସଂସ୍କୃତ ସାହିତ୍ୟକୁ, ସଂସ୍କୃତ ଶାସ୍ତ୍ରକୁ। ଭଲ ମଣିଷ ହୋଇପାରିବେ ଏବଂ ସଂସ୍କୃତର ଭବିଷ୍ୟତ ବହୁତ ଉଜ୍ଜଳ। ଏ ପାଠ ପଢ଼ିଲେ ବହୁତ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ମଧ୍ୟ ଚାକିରି କରିବାର ସୁବିଧା ଅଛି। ତେଣୁ ପିଲାମାନେ ଆଗକୁ ଆଗକୁ ଯାଆନ୍ତୁ, ଆହୁରି ଶାସ୍ତ୍ରୀ, ଆଚାର୍ଯ୍ୟ, ଶିକ୍ଷାଶାସ୍ତ୍ରୀ ଇତ୍ୟାଦି ପଢ଼ନ୍ତୁ ଏବଂ ନିଜ ନିଜର ଭବିଷ୍ୟତକୁ ବାଛି ନିଅନ୍ତୁ।